ବାସ୍ତୁଶାସ୍ତ୍ରରେ ଫିଟିକିରିର କେତୋଟି ଉପାୟ। ଅନେକ କ୍ଷୟ ହେବା ବେଳେ ଫିଟିକିରି ବ୍ୟବହାର କରନ୍ତି। ପାଣିକୁ ସ୍ୱଚ୍ଛ କରିବା ପାଇଁ ବି ଫିଟିକିରି ବ୍ୟବହାର କରାଯାଏ। ତେବେ ଫିଟିକିରିର ବହୁବିଧ ବ୍ୟବହାର ମଧ୍ୟରେ ବାସ୍ତୁଶାସ୍ତ୍ରରେ ପ୍ରୟୋଗ ଅନ୍ୟତମ। ଏହାର କିଛି ଉପାୟ ଘରର ବାସ୍ତୁ ଦୋଷ ଦୂର କରିବାରେ ସହାୟକ ହୋଇଥାଏ। ଘରେ ବାସ୍ତୁ ଦୋଷ କାରଣରୁ ମଧ୍ୟ କଳି ଝଗଡ଼ା ଲାଗି ରହିପାରେ। ଏଥିରୁ ମୁକ୍ତି ପାଇବା ଲାଗି ଏକ ପାତ୍ରରେ କିଛି ଫିଟିକିରି ଖଣ୍ଡ ରଖି ଏହାକୁ ଘରର ଏପରି ସ୍ଥାନରେ ରଖିଦିଅନ୍ତୁ ଯେଉଁଠି କାହାର ଦୃଷ୍ଟି ପଡ଼ିବ ନାହିଁ। କିଛି ଦିନ ବ୍ୟବଧାନରେ ଫିଟିକିରି ବଦଳାଉଥିବେ। ଏହାଦ୍ୱାରା ଘରର ନକାରାତ୍ମକ ଶକ୍ତି ଏବଂ ବାସ୍ତୁଦୋଷ ଦୂର ହୋଇଯିବ। ବାସ୍ତୁଦୋଷ ଯୋଗୁଁ ପରିବାର ସଦସ୍ୟ ବି ଅସୁସ୍ଥ ରହିପାରନ୍ତି। ତେଣୁ ଘର ପୋଛିବା ସମୟରେ ପାଣିରେ ଅଳ୍ପ ଫିଟିକିରି ମିଶାଇ ଦେଲେ ଅସୁସ୍ଥତା ସେଭଳି ଆକ୍ରାନ୍ତ କରିବ ନାହିଁ। ସ୍ୱପ୍ନ ଦେଖି ଭୟ କରୁଥିଲେ ଶୋଇବା ବେଳେ ଏକ କପଡ଼ାରେ ଫିଟିକିରି ବାନ୍ଧି ମୁଣ୍ଡ ଉପରକୁ କିମ୍ବା ତକିଆ ତଳେ ରଖିଦିଅନ୍ତୁ। ଦୁଃସ୍ୱପ୍ନ ଆସିବ ନାହିଁ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବ। କଠିନ ପରିଶ୍ରମ ସତ୍ତ୍ୱେ ବ୍ୟବସାୟରେ ଉନ୍ନତି ହେଉନଥିଲେ ଏକ କଳା କପଡ଼ାରେ ଫିଟିକିରି ବାନ୍ଧି ଏହାକୁ ଦୋକାନ କିମ୍ବା କାର୍ଯ୍ୟାଳୟର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦେବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ସେହି ସ୍ଥାନରେ ନକାରାତ୍ମକ ପ୍ରଭାବ ଦୂର ହୋଇଯାଇଥାଏ। ଘରର ଝରକା ଓ କବାଟ ପାଖରେ ଖଣ୍ଡେ ଖଣ୍ଡେ ଫିଟିକିରି ରଖିଦେଲେ ଘରକୁ ନକାରାତ୍ମକ ଶକ୍ତି ପ୍ରବେଶ କରିବ ନାହିଁ। ଏକ କାଚ ପ୍ଲେଟରେ ଫିଟିକିରି ରଖି କିଛି କିଛି ମାସରେ ଏହାକୁ ବଦଳାଇଲେ ମଧ୍ୟ ଘରେ ସକାରାତ୍ମକ ଶକ୍ତିର ପ୍ରଭାବ ହୁଏ ଏବଂ କଳହ କ୍ଲେଶ ଦୂରେଇ ଥାଏ ବୋଲି ବାସ୍ତୁବିତ୍ ପରାମର୍ଶ ଦିଅନ୍ତି। ଦର୍ଶକ ବନ୍ଧୁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କିଛି କମେଣ୍ଟ ନିଶ୍ଚୟ କରନ୍ତୁ।